ନମସ୍କାର ଦର୍ଶକ ବନ୍ଧୁ, ଏବେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ଯଦି ଆପଣମାନେ ଜଣେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବରଟି ଆସି ପହଞ୍ଚିଛି। କାହିଁକି ନା ଆପଣମାନଙ୍କର ପୂର୍ବ କିସ୍ତି କାଳିଆ ଯୋଜନାର ଆପଣଙ୍କୁ ଆସିନାହିଁ ଏବେ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବରଟି ରହିଛି, ଯାହାକି ଆଗାମୀ କିସ୍ତି କେବେ ଆସିବାକୁ ଯାଉଛି ବା କାଳିଆର ସପ୍ତମ କିସ୍ତି କେବେ ଆସିବାକୁ ଯାଉଛି ଏବଂ କେଉଁମାନେ ଏହାର ଲାଭ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହାଇ ଫ୍ରେଣ୍ଡସ୍, ଯାହାକି କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସି ପହଞ୍ଚିଛି। ରାଜ୍ୟ ସରକାରଙ୍କ କହିବା କଥା ଅନୁସାରେ, ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ବା ଯଦି ଆପଣଙ୍କର ନାମଟି କାଳିଆ ଯୋଜନା ଲିଷ୍ଟରେ ଅଛି, ତାହେଲେ ଆପଣମାନେ କାଳିଆ ଯୋଜନାର ପ୍ରତ୍ୟେକ କିସ୍ତି ଟଙ୍କା ପାଇପାରିବେ। ଏବଂ ଯଦି ଆପଣଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆ ଯୋଜନାର କୌଣସି ବି କିସ୍ତି ଟଙ୍କା ପାଇପାରିବେ ନାହିଁ। ଯାହାକି ଏହା ହେଉଛି ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ତା ସହିତ ଏବେ ପର୍ଯ୍ୟନ୍ତ ବହୁତ ସାରା ଚାଷୀ ଭାଇ ଅଛନ୍ତି କି ପୂର୍ବ କିସ୍ତି ପାଇନାହାନ୍ତି ବା ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି କିମ୍ବା ଷଷ୍ଠ କିସ୍ତି ମଧ୍ୟ ପାଇନାହାନ୍ତି। ସେମାନଙ୍କ ପାଇଁ ଗୋଟେ ବଡ଼ ଖବରଟି ରହିଲା, ଯେଉଁମାନେ କାଳିଆ ଯୋଜନାର ପଞ୍ଚମ କିସ୍ତି କିମ୍ବା ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ଯାହାକି ଏହା ସପ୍ତମ କିସ୍ତିରେ ଆପଣଙ୍କର ପୂର୍ବ କିସ୍ତି ମିଶି ଏକାଥରେ ଆସିବ, ଯାହାକି ବର୍ତ୍ତମାନ ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଯେଉଁ ଚାଷୀ ଭାଇମାନେ ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତି କିମ୍ବା ମକରରେ ଆସିବାକୁ ଯାଉଥିବା ସପ୍ତମ କିସ୍ତି ଟଙ୍କାର 5000 ଟଙ୍କା ଏବଂ ଯେଉଁ ଚାଷୀ ଭାଇମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସେମାନଙ୍କ ଖାତାରେ 4000 ଟଙ୍କା ଏବଂ ଆଉ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିର ଆଉ 2000 ଟଙ୍କା ମିଳିବାକୁ ଯାଉଛି, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ବ୍ୟାଙ୍କ ଆକାଉଣ୍ଟ ଯାଇ ଚେକ୍ କରିନିଅନ୍ତୁ। କ'ଣ ପାଇଁ ନା ଯଦି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହେଲେ ହିଁ ଆପଣମାନେ ଏହି ଏହାର ଫାଇଦା ଉଠାଇ ପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ ନଥିବ, ତେବେ ଆପଣ କାଳିଆ ଯୋଜନାର ପଇସାଟି ପାଇପାରିବେ ନାହିଁ। କ'ଣ ପାଇଁ ନା ସରକାର ଆମକୁ ଆଧାର କାର୍ଡ଼ ସାହାଯ୍ୟରେ ହିଁ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।